ସାଙ୍ଗମାନେ ସବୁ ସକାଳ ଆପଣମାନେ କେମିତି ଯଦି ଭଲ ଥିବେ ମୁଁ ଭଲ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓରେ ଦେଖିବା ଆମ୍ବୁଲ ରାଇତା। ସକାଳ ସକାଳ ବେଲରେ ଚାପି ଯାଉଛି। ହଁ କରୁଛି ଶୁନିଆ। ହଁ ଏ କ'ଣ ଶୁଣୁ ପୁଣିଆ ନା କ'ଣ ଗୋଟେ କହୁଛି ଆ ମ୍ୟାଡ଼ାମ ଜାଣିନି। ହଁ ବସେଇଛି ଛାଡ଼ିବି। ଶାଗ ଧୁଆ ଏଇନା ସରିଗଲା, ଶାଗ ଭଜା ହବ, ଶାଗ ଧୁଆ ହେଉଛି। ଶାଗ ଏଇନା ପକେଇ ଦେଇଛି, ଭାତ ଏଇଠି ଫୁଟିଲାଣି, ଏଇଠି କାଙ୍କଡ଼ ଭଜା ହେଇଯାଇଛି, କାଙ୍କଡ଼ ଆଳୁ ମିଶେଇ ଭଜା ହେଇଛି, ଏଇଠି ଡାଲି ହେଇଗଲା, ବାଇଗଣ ଭଜା ହେଇଗଲା। ଆମ୍ବୁଲ ରାଇତା ପାଇଁ ଏଇଠି ରଖାହେଇଛି ଭୃଷଙ୍ଗ ପତ୍ର, ଫୁଟଣ, ଲଙ୍କା, ହଳଦୀ, ଲଙ୍କା ଗୁଣ୍ଡ, କଲ ଲଙ୍କା। ଏଇଠି ହେଲା ଆମ୍ବୁଲ, ଇଏ ହେଲା ଭୃଷ। ଏଇନା ଆମେ ପକେଇବା, ଚିନି ପଡ଼ିଯାଇଛି ଟିକେ, ପକେଇବା ପଞ୍ଚଫୁଟଣ, ପଞ୍ଚଫୁଟଣ ଲଙ୍କା ପକେଇଛି, ତାପରେ ଗୁଡ଼ାକ ସବୁ ପକେଇଦେବା। ଚିନି ପଡ଼ିଗଲା, ଚିନି ପଡ଼ିସାରିଲେ କଲର୍ ଆସିଲା, ଏଇ ଆମ୍ବୁଲ ପଡ଼ିବ, ଆମ୍ବୁଲ ପଡ଼ିସାରିବ ତାପରେ ଦହି ପଡ଼ିବ, ଆମ୍ବୁଲ ଖଟାରେ ଫୁଟିଲାଣି, ଥଣ୍ଡା ହେଇସାରିଲେ ଦହି ପକେଇଦେବି, ନା ଦହି ପକେଇଦେବା, ଦହି ପକେଇ ସାରିଲା ପରେ ତାକୁ ଚଲେଇଦେବା, ଛିଣ୍ଡି ଗଲା କି ଛିଣ୍ଡିଗଲା, ହଁ ଭାତ ଟା ଟିକେ ଯାଉ ହେଲା, ଏଇଟା ହେଲା ଆମ୍ବୁଲ ରାଇତା, ଆମ୍ବୁଲ ରାଇତା Thank you.
লিওনকে ভাত দিয়েছিল, তা মা খাওছে, লিওন খাইলানি, আইস নাই বলে।